ହସ୍ପିଟାଲର ବାରଣ୍ଡାରେ ବହୁତ ଭିଡ଼। ଛାତ୍ର ଜଣକ ଆକ୍ସିଡେଣ୍ଟର ଶିକାର ହେଇ ମୃତ୍ୟୁ ସହିତ ଲଢୁଛନ୍ତି। ବାହାରେ କଲେଜର ସବୁ ଛାତ୍ର ଅପେକ୍ଷା କରିଛନ୍ତି। ଅପରେସନ ଥିଏଟରର ରେଡ୍ ଲାଇଟ୍ ଅଫ୍ ହେଲା। ଡାକ୍ତର ବାହାରକୁ ଆସି କହିଲେ, "ସରି, ଆମେ ବହୁତ ଚେଷ୍ଟା କଲୁ। He is no more." ଭିଡ଼ ଭିତରୁ କେହି ଜଣେ ଚିତ୍କାର କଲା, "ସବୁ ଏଇ ଡାକ୍ତର ଭୁଲ। ପଇସା ନେଲା ବେଳକୁ ତଣ୍ଟି ଚିପିକି ନେବେ ଆଉ ଠିକରେ ଟ୍ରିଟମେଣ୍ଟ କରିବେନି। ୟାରି ଯୋଗୁ ଆଜି ଆମ ସାଙ୍ଗର ଜୀବନ ଗଲା।" ଡକ୍ଟର କହିଲେ, "ନା, ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲୁ। ଏଠିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଇଣ୍ଟରନାଲ ବ୍ଲିଡିଂ ବହୁତ ବଢ଼ି ଯାଇଥିଲା।" ଭିଡ଼ କିନ୍ତୁ ଶୁଣିନଥିଲା। ଉତ୍ତେଜିତ ଛାତ୍ରମାନେ ଭିଡ଼ି ଆଣିଲେ ଡାକ୍ତରକୁ, ଲଦି ଦେଇଗଲେ ବିଧା ଓ ଗୋଇଠା। ସେଇ ଭିଡ଼ ଭିତରେ ପଛରେ ଥିଲା ଗୋଟେ ଛାତ୍ର, ସେଇ ଡାକ୍ତରଙ୍କର କଲେଜ ପଢୁଆ ପୁଅ। ଅସହାୟ ହେଇ କ'ଣ କରିବ ସେ ଭାବି ପାରୁନଥିଲା। ତାର ଖାଲି ଏତିକି ମନେ ପଡୁଥିଲା, 2 ମାସ ତଳେ ସେ ବି ଏମିତି ଭିଡ଼ ଭିତରେ ରହି ମାରିଥିଲା ଅନେକ ବିଧା ଗୋଇଠା। ଜଣେ ଏସଡିଓଙ୍କୁ କ୍ରିକେଟ ମ୍ୟାଚ୍ ସମୟରେ ଲାଇଟ୍ କାଟି ଦେଇଥିବାରୁ। ହଁ, ସେତେବେଳେ ସେ ଆଉ ଜଣେ ବାପା ଥିଲେ।